ସେଇଟା ସେ ଗୋଟେ ଆମକୁ ଗୋଟେ ଚିଠି ଆସିଛି, ସେଠି 4-5ଟା ପଏଣ୍ଟ ସେଇଟା ଲେଖା ହେଇଛି, ବଟ୍ ସେ ପଏଣ୍ଟ ଆମେ ମୁଁ ବି ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ଏଟା QCBS ରହୁଛି, ଫର ଏକ୍ସାମ୍ପଲ ଆମେ ଯେତେବେଳେ ଯେଉଁ ବି ଟେଣ୍ଡରରେ କ୍ୱାଲିଟି ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ଇଭେଣ୍ଟ ଅଛି ଆମର ବାଲିଯାତ୍ରା ପୁରା ଇଣ୍ଟରନ୍ୟାସନାଲ ଇଭେଣ୍ଟ ଏ ବର୍ଷ ହେବାକୁ ଯାଉଛି, ତ ଏଠି ଆମକୁ ଇମ୍ପୋର୍ଟାଣ୍ଟ ଅଛି କି କେତେ ଭଲ ହେବ। ଯେଉଁ ବି ଆମର ଗେଷ୍ଟ ଆସିବେ, ବାହାରୁ ଲୋକ ଆସିବେ ୟା କଟକର ଲୋକ ଆସିବେ, ତାଙ୍କୁ ଡିଫରେନ୍ସ ଦିଶିବା କଥା କି କ'ଣ ଚେଞ୍ଜ ଅଛି ଏ ବର୍ଷ। ତ ସେଥିପାଇଁ ଆମେ QCBS କରିଥିଲୁ। ସେ ଭିତରେ 30% ୱେଟେଜ୍ ରହୁଛି ଆମର ପଇସାକୁ। ଫର ଏକ୍ସାମ୍ପଲ ସେଇଠି 2 କ୍ରୋର୍ସରୁ 10 କୋଟି ପର୍ଯ୍ୟନ୍ତ ବିଡ଼ିଂ ହେଇଥିଲା, ମାନେ ଏତିକି ଡିଫରେନ୍ସ ଥିଲା। ତ ଆପଣ ଭାବନ୍ତୁ କି 2 କ୍ରୋର୍ରେ ଯେଉଁ କ୍ୱାଲିଟି କରିବ ସେ 10 କ୍ରୋର୍ର କ୍ୱାଲିଟି ସେମ୍ ରହିପାରିବ କି? ସୋ ସେଇଟା L1 ଟେଣ୍ଡର ନଥିଲା, ସେଇଟା QCBS ଥିଲା। କୋ ଆମକୁ ଭଲ କ୍ୱାଲିଟି ଦେବ, ସପୋଜ ଲେଜର ଶୋ, ଲେଜର ଶୋ ଆପଣ ବି ଜାଣିଛନ୍ତି ଲାଷ୍ଟ ଇୟର ଲେଜର ଶୋ ଥିଲା, ତ ଇଏ ବର୍ଷ ଲେଜର ଶୋ ଦେଖିବେ ତାହାର ଡିଫରେନ୍ସ ନାହିଁ, ତ ଲୋକଙ୍କୁ ସେମ୍ ଜିନିଷ ହେବ ନା? ସେଟା ସେଟା ସବୁ ସେଠି ପୁରା ସିନିୟର ମୋଷ୍ଟ ମେମ୍ବର୍ସ ଥିଲେ, ସିନିୟର ମୋଷ୍ଟ ମେମ୍ବର୍ସ ଥିଲେ। ମୁଁ ପର୍ସନାଲି ସମସ୍ତଙ୍କୁ 5-5 ମିନିଟ୍ ଦେଇକି ଏଭ୍ରିବଡି ସମସ୍ତଙ୍କର ମୁଁ ନିଜ ପ୍ରେଜେଣ୍ଟେସନ ଦେଖିଛି। ଆମେ ଯେହେତୁ ଏବେ ଗୋଟେ ଏମିତି ଲେଟର ଆମ ପାଖରେ ଆସିଛି, ଆମେ ଦୁଇଟାଙ୍କର ବି ବାଲିଯାତ୍ରା ସରିଲା ପରେ ଦୁଇଟାଙ୍କର ବି ପ୍ରେଜେଣ୍ଟେସନ ଇଏ କରିଦେବୁ, ପବ୍ଲିକକୁ ଦେଇଦେବୁ। ପବ୍ଲିକ ନିଜେ ବୁଝନ୍ତୁ କି ସେଟା କାହାର ଭଲ ଅଛି, କାହାର କାମ ଅଛି। ହଁ ସେଟା ଆମେ ସବୁ ଏବେ ବାଲିଯାତ୍ରା ସରିଲା ପରେ, ଯେହେତୁ ଦେୟାର ଇଜ୍ ଆନ୍ ଆଲିଗେସନ, ବାଲିଯାତ୍ରା ସରିଲା ପରେ ଆମେ ତାଙ୍କୁ ବି ଚାନ୍ସ ଦେବୁ, ସମସ୍ତଙ୍କୁ ଚାନ୍ସ ଦେବୁ ଗୋଟେ କମିଟି କରିକି। ସେ ଆସନ୍ତୁ, ସବୁ ଯେଉଁ ବି ଡକ୍ୟୁମେଣ୍ଟ ତାଙ୍କୁ ଦେଖିବାର ଅଛି ଦେଖନ୍ତୁ, ଇଭନ୍ କମନ୍ ପବ୍ଲିକ ବି ଯେଉଁ ବି ଡକ୍ୟୁମେଣ୍ଟ ଦେଖିବାର ଅଛି ଦେଖନ୍ତୁ, ଅର୍ ଯାହାକୁ ବି ଯେଉଁ ବି ଇସ୍ୟୁ ଅଛି ଆମକୁ ଆସନ୍ତୁ। ସେ ପ୍ରେଜେଣ୍ଟେସନ ବି ଦୁଇଟାଙ୍କର ବି ପ୍ରେଜେଣ୍ଟେସନ ବି ଆମେ ସବୁ ପବ୍ଲିକ କରିଦେବୁ, ସୋ ଦ୍ୟାଟ୍ ସବୁ ଜାଣିବେ କି ଏଟା ଟ୍ରାନ୍ସପରେଣ୍ଟ ୱେରେ ହେଇଛି ନା। ସେଟା ସାର୍ଙ୍କୁ ଦେଇଛନ୍ତି, ସେ ମାନେ ସାର୍ ଦେଇନାହାନ୍ତି, ସେ ଦେଇଛନ୍ତି, ସେଟା ହିଁ ମୁଁ କହୁଛି। ହଁ, ସାଉଥ ଇଷ୍ଟ ଏସିଆନ୍ ପାଭିଲିୟନ ଆମର ଯେଉଁ ମେଜର ଇଏ ଅଛି, ମାନେ କଟକ ଇନ୍ କଟକ ହୁଏ, ତାର ସାଇଡ଼ରେ ହେବ। ସେଟା ସବୁ ଫାଇନାଲ ହେଇଯାଇଛି, ଆମେ ବୋଧେ ଛାଡ଼ି ବି ଦେଇଛୁ, ସେଟା ସବୁ ଆମେ ମିଡ଼ିଆକୁ ଆଜି ନହେଲେ କାଲି ଦେଇଦେବୁ। ମୁଁ ଆଜି ହିଁ ମୁଁ ଅନରେବଲ ସିଏମ୍ ସାର୍ଙ୍କୁ ଇନ୍ଭିଟେସନ ଦେବା ପାଇଁ ଯାଇଥିଲି, ଯେମିତି ଆମର ଟ୍ରାଡିସନ ଅଛି ଚିଫ୍ ସେକ୍ରେଟାରୀ ସାର୍ ବଗେରା ସମସ୍ତଙ୍କୁ। ସୋ କନଫର୍ମ କଲା ପରେ ମୁଁ ମିଡ଼ିଆକୁ ଜଣାଇଦେବି କି ଚିଫ୍ ଗେଷ୍ଟ କିଏ କିଏ ରହିବେ। ଗୋଟେ ଚର୍ଚ୍ଚା ବି ହେଉଛି ଯେ ପିଏମ୍ଙ୍କର ବି ଆରାଇଭାଲ ହେଇପାରେ ସେଇ ଟାଇମ୍ରେ, ଯେହେତୁ ଓଡ଼ିଶା ଭିତରେ ସେଟା ମୁଁ ଏମ୍ପାୱାର୍ଡ ନାହିଁ ସେଟା କହିବା ପାଇଁ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖିବ। ସାର୍ ଆଉ ଗୋଟେ କଥା, ସାର୍ ଅପ୍ସନ୍ ଆଜି ସରୁଛି, ସାର୍ ଅପ୍ସନ୍ ସରିବ ଯେଉଁ ପାଇବେନି, ସ୍ପେଶାଲ ଅପ୍ସନ୍ କରାଯିବ କେବେ? 8 ତାରିଖରୁ ସେଟା କରାଯିବ। ଆମର ସ୍ପେଶାଲ ଅପ୍ସନ୍ ବି ଏବେ ହେଉଛି, ବଟ୍ ଆମର ଯେଉଁ ସ୍ପଟ୍ ଅପ୍ସନ୍ ଅଛି ସେଟା 8ରୁ ଆରମ୍ଭ ହେଇଯିବ, ଯେଉଁ ପାଇ ନାହାନ୍ତି ସେ ପାଇବେ। ସାର୍, ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ହାଉସିଂ ଇଏ ତରଫରୁ ଗୋଟେ NAC ପାଇଁ ଆପଣଙ୍କୁ ଚିଠି ଆସିଛି, ସବୁ କଲେକ୍ଟରଙ୍କୁ ଚିଠି ଆସିଛି ଯେ ସେ ଫିଜିବିଲିଟି ଚେକ୍ କରନ୍ତୁ। ସେଟା ଆଗରୁ ମଧ୍ୟ ଚିଠି ଆସିଥିଲା କିନ୍ତୁ ସେ ଚିଠିର ଉତ୍ତର ଯାଇଥିଲା, ଏବେ ଆଉ ଗୋଟେ ସାନି ଚିଠି ଆସିଛି। ଆମେ ଫିଜିବିଲିଟି ଚେକ୍ କରିବୁ, ଆମେ ଆକ୍ଚୁଆଲି ଆମେ ସବୁ ଡେଟା ଇକଠା କରିଦେଇଛୁ, ଖାଲି ରିପୋର୍ଟିଂ ରହିଯାଇଛି, ଯେହେତୁ ସବୁ ଏବେ ସାଇକ୍ଲୋନ ୱିକ୍ଲୋନରେ ବି ସବୁ ବିଜି ଥିଲେ, ତ ବଟ୍ ଏବେ ଆମେ ତାହାର ରିପୋର୍ଟ ଅନୁସାରେ ଫିଜିବିଲିଟି ଅଛି କି ନାହିଁ ସେଟା ଚେକ୍ କରିବୁ। ନାଇଁ, ସେଟା ରିପୋର୍ଟ ଏ ପାଇଁ ଦିଆଯାଇନଥିଲା ବିକଜ୍ ଡେଟା ବହୁତ ଡେଟା ଯେଉଁ ଆସୁଛି ଆମ ପାଖରେ 2011ର ସେନ୍ସସ୍ ଡେଟା ଅଛି, ତାକୁ ପ୍ରୋଜେକ୍ସନ୍ କେମିତି କରିବା ଏବେ ଏବେ ପର୍ଯ୍ୟନ୍ତର ହାଉସ୍ ଟୁ ହାଉସ୍ର କେମିତି କରିବା, ତାର ଯେଉଁ ପପୁଲେସନ୍ ଡେନ୍ସିଟି ଅଛି ତାକୁ କେମିତି କରିବା, ଇଏ ଭିତରେ ବହୁତ ସାରା ଇଏ ଥିଲା। ତ ସେଟା ଆମେ ଏବେ ଡାଟା ସାନିଟାଇଜେସନ୍ ନେଇଯାଇଛି, ଏବେ ଆମେ ତାକୁ ପ୍ରପର୍ ଫର୍ମାଟ୍ରେ କରିକି ଦେଇଦେବୁ। ସାର୍, କିନ୍ତୁ ଗତଥର ଡିକ୍ଲାରେସନ୍ ହେଇଥିଲା ବଡ଼ମ୍ବା, ନିଆଳି ଏବଂ ନରସିଂହପୁର ଏବଂ ସାଲେପୁର, ଚାରିଟା ଡିକ୍ଲାରେସନ୍ ନା, ସେଟା ତ ମୁଁ କହିପାରିବିନି, ମୁଁ ସେତେବେଳେ ନଥିଲି ଏଠି, ବଟ୍ ଆମେ ଚେକ୍ କରୁଛୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାଗିଛି ସେଟା ଆମେ ଦେଇଦେବୁ। ନାହିଁ, ବିଡ଼ିଙ୍ଗ ପ୍ରୋସେସ କାହିଁକି ଆମେ କରୁଛୁ, ତାହାର ରିଜନ୍ ଏଇଟା ଅଛି କି ଯେମିତି ଆମର ସପୋଜ ଆପଣ କହିବେ କି ନ୍ୟାସନାଲ ଆର୍ଟିଷ୍ଟ ଆସିବେ, ତ ତାଙ୍କର ଗୋଟେ ଖର୍ଚ୍ଚ ଅଛି, ଅର୍ ଆମର ଯେଉଁ ସ୍ପେସ୍ ଅଛି 34 ଏକର, ଏଇଟା ଲିମିଟେଡ୍ ସ୍ପେସ୍ ଅଛି, ଉପରେ 8 ଏକର ତଳେ 34 ଏକର, ସେ ଭିତରେ ପାଖାପାଖି 24 ଏକର ଚାଲିଯାଉଛି ଗଭର୍ଣ୍ଣମେଣ୍ଟକୁ ଆଣ୍ଡ କଲଚରକୁ, ତ ରହିଲା ଆମ ପାଖରେ ହାତରେ 2ଟା ଗ୍ରାଉଣ୍ଡ ମିଶିକି 15 ଏକର୍ସ ବଗେରା ରହୁଛି। ତ ସେ 15 ଏକର୍ସରେ ଯେଉଁ କଲଚରାଲ ଷ୍ଟେଜେସ୍ ଭିତରେ ଜାଗା ଅଛି, ସେଠି ଅବିଅସ୍ଲି ଅଧିକା ବହୁତ ଅଧିକା ବିଜନେସ୍ ହେଉଛି ଲୋକଙ୍କର, ସେଠି ଲୋକ ଅଧିକା ପଇସା ଦେବା ପାଇଁ ରାଜି ଅଛନ୍ତି। ସୋ ଆମେ ଅନ୍ନେସେସରିଲି ସେଇଟା ଆସୋସିଏସନ୍ସକୁ ଅର୍ଗାନାଇଜେସନ୍ସକୁ ଦେଲେ ତ ରିବିଡ଼ିଙ୍ଗ ହେଇଯାଉଛି, ଲୋକ ତ ଏନିୱେଜ୍ ଅଧିକା ପଇସା ଦେବା ପାଇଁ ରାଜି ଅଛନ୍ତି ବିକଜ୍ ସେଇଟା ଫେଭରେଟ୍ ସ୍ପଟ୍ ଅଛି।
तो काही की आमे गोटे एजेंट टाइप रे मझेरे रखिबा कि जो रीबिल्डिंग करबो सर एजेंट नै जो छोटो छोटो दुकानी माने अछन मु कासुचिता उपरे तो तापरे हमर ए वर्ष बहुत सारा पब्लिक रिप्रेजेंटेटिव्स कहिले कि व्यवसायी संघ अछंती दळी दुकान संघ अछंती ये सब संघ कहिले कि आमे बहुत वर्ष हला ये करी के आसीथिलु तो हमकु काही की करा जाउ नै तो तांकु डिस्काउंटेड रेट रे आमे ए वर्ष देइछु दळी दुकान वालांकु भी दे देलु एंड से व्यवसायी संघ वालांकु भी आमे डिस्काउंटेड रेट रे देलु सेटा एडीएम रेवेन्यू सब जानते सो आम ए वर्ष तुम कर प्लस आम ए वर्ष आरंभ करूँ कि जदि किए छोट दुकानी कहूँ कि नहीं मु बहुत 10 वर्ष है रोली से जदि आमको आने की प्रूफ देदेले कि हाँ ठीक है चेत रोते तो भी आम अराउंड 10,000 square feet एवं भी रखीचु कि से लोग आमको प्रूफ देलापर आम सी बसवाई जो बेस्ट प्राइस अलाउ कर तो ये वर्ष ये समस्त को नहींक आम चलुचु क्या भी एक्सक्लूड करा जाए ना।